ମହାବିଶୁ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଅବସରରେ ରାଜ୍ୟ ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେଉ ବୋଲି କାମନା କରିଛନ୍ତି ଟ୍ୱିଟରରେ ଭିଡିଓ ବାର୍ତ୍ତାରେ ପୋଷ୍ଟ କରି କହିଛନ୍ତି ଏହା ଓଡ଼ିଆ ଜନମାନସରେ ପର୍ବପର୍ବାଣୀର ସ୍ଥାନ ସ୍ୱତନ୍ତ୍ର ପାରମ୍ପରିକ ପର୍ବ ଗୁଡିକ ଆମର ସାମାଜିକ ଆଧ୍ୟାତ୍ମିକ ପାରିବାରିକ ଭିତ୍ତିଭୂମିକୁ ମଜବୁତ କରେ ଦକ୍ଷିଣ ଓଡ଼ିଶା ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନଟିକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ ଓଡ଼ିଆ ନବବର୍ଷ ଅବସରରେ ଆମେ ଆମର ସଂସ୍କୃତି ପରମ୍ପରା ଅତୀତ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଶପଥ ନେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି ମହାବିଶୁବ ପଣା ସଂକ୍ରାନ୍ତି ପବିତ୍ର ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ଆମ ରାଜ୍ୟ ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମଣାପି ଓଡ଼ିଆ ନବବର୍ଷକୁ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ ଓଡ଼ିଆ ଘରର ଏହି ପରମ୍ପରା ଅତୀବ ନିଆରା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ ପାରମ୍ପରିକ କଳା ସଂସ୍କୃତି ସଙ୍ଗୀତ ନୃତ୍ୟ ଖାଦ୍ୟ ପୋଷାକ ଏବଂ ଐତିହାସିକ ସ୍ମାରୀକ ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅତୀତରେ ଯେଭଳି ବିଶ୍ୱବିଦ୍ୟ ଥିଲା ଆଜି ମଧ୍ୟ ଏସବୁକୁ ଶିଖର ଦେଶରେ ପହଞ୍ଚାଇବା ଆମମାନଙ୍କର ଦାୟିତ୍ୱ ଆସନ୍ତୁ ଆଜି ଓଡ଼ିଆ ନବବର୍ଷ ଅବସରରେ ଆମେ ଆମର ସଂସ୍କୃତି ପରମ୍ପରା ଓ ଅତୀତ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଶପଥ ନେବା ଉତ୍କଳୀୟ ନବବର୍ଷ ଆମ ରାଜ୍ୟବାସୀଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଆଣିଦେଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ଓ ମଙ୍ଗଳମୟ ହେଉ ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି ଜୟ ଜଗନ୍ନାଥ